पाइले जे ଯେଉଁ ସମୟରେ ବାବା ତାଙ୍କୁ ଫେରି ଯିବାକୁ ଆଦେଶ ଦେଇଥିଲେ ଠିକ୍ ସେହି ସମୟରେ ତାଙ୍କର ନାତୁଣୀ ବୋହୂର ମୃତ୍ୟୁ ହେଲା। ସର୍ବଜ୍ଞ ବାବା ଆଗରୁ ସବୁ ଜାଣି ଯଥାର୍ଥରେ ତାଙ୍କୁ ମସଜିଦରେ ପଶିବାକୁ ବାରଣ କରିଥିଲେ ଓ ଠିକ୍ ସମୟରେ ଗ୍ରାମକୁ ଫେରିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ସତରେ ବାବାଙ୍କର ମହିମା ଅଟନ୍ତର ନାହିଁ। ବାବାଙ୍କର ଗୁଣକୁ ଆମେ ବଖାଣି ପାରିବା ନାହିଁ ଏବଂ ବାବାଙ୍କ ଲୀଳାକୁ ଆମେ ମଧ୍ୟ ବର୍ଣ୍ଣନା କରିପାରିବା ନାହିଁ। ଏହା କେବଳ ଆମର ପ୍ରୟାସ ଏବଂ ଏହା କେବଳ ଆମର ବାବାଙ୍କ ପ୍ରତି ଥିବା ଏକ ଭକ୍ତନିଷ୍ଠ ମାଧ୍ୟମ, ଆଉ କିଛି ନାହିଁ। ସେ ହିଁ ତାଙ୍କ ଲୀଳା ରଚନା କରନ୍ତି। ବାରମ୍ବାର ସେ କହିଛନ୍ତି ଯେ ଭକ୍ତର ଇଚ୍ଛା ସେ ହିଁ ପୂର୍ଣ୍ଣ କରିବେ, ତାଙ୍କ ଲୀଳା ସେ ହିଁ ବର୍ଣ୍ଣନା କରିବେ। ଭକ୍ତଙ୍କ ନିମିତ୍ତ ମାତ୍ର ଏବଂ ଭକ୍ତକୁ ଏକ ସଦ୍ଭାବନା ଆଉ ସତ୍ ରାସ୍ତାରେ ନେଇଯିବା ପାଇଁ ତାଙ୍କର ଭିନ୍ନ ଭିନ୍ନ ପ୍ରୟାସ ଆପଣମାନେ ଏତେ ଦିନ ଧରି ଶୁଣି ଆସିଥିଲେ। ଆଜି ସର୍ବଜ୍ଞ ସାଇର ଲୀଳାକୁ ଆମେ ଏଠି ଶେଷ କରିବା। ଆଗାମୀ ଦିନରେ ଆମେ ଏକ ନୂଆ ପ୍ରୋଗ୍ରାମକୁ ଆସିବା। ଜୟ ଶ୍ରୀ ସାଇ। ଧନ୍ୟବାଦ।